ହ୍ୟାଲୋ ହାଏ ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ଆଜି କଲରାକୁ ସୋରିଷ ମସଲା ଦେଇକି କିପରି ବନେଇବା, ତ ଆପଣମାନଙ୍କୁ ମୁଁ ଆଜି ବନେଇକି ଦେଖେଇବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ସାଙ୍ଗମାନେ। ତ ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଏଇଠି ମୁଁ କଲରା ଆଉ ଆଳୁକୁ କାଟି ନେଇଛି, ଆଉ ତାକୁ ଭଲ ଭାବରେ ମୁଁ ତାକୁ ଧୋଇକି ନେଇଛି। ତ ତାପରେ ଦେଖନ୍ତୁ, ଏଠି ମୁଁ ସୋରିଷ ଆଉ ରସୁଣକୁ ବାଟି ନେଇଛି। ତ ତା ଚାଲନ୍ତୁ ତାପରେ ଆମେ ଗୋଟେ କରେଇ ବସେଇ ନେବା, ଅଳ୍ପ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଇଗଲା ପରେ ଆମେ ଏଇଠି ଯେଉଁ ରଖିଥିଲେ ରସୁଣ ଆଉ ଲଙ୍କା ଆଉ ଜିରାକୁ ଆମେ ଛେଚିକି ରଖିଥିଲି ମୁଁ, ତାକୁ ପକାଇଦେବା। ତ ତାକୁ ଟିକେ ଭାଜି ହେଇଗଲା ପରେ କଲରା ଆଉ ଆଳୁକୁ ଯେଉଁ ମୁଁ କାଟିକି ଧୋଇକି ରଖିଥିଲି, ତାକୁ ଆମେ ଭଲ ଭାବରେ ତାକୁ ଆମେ ଭାଜି ନେବା। ତ ରସୁଣ ଆଉ ଲଙ୍କାକୁ ଯେଉଁ ଆମେ ଛୁଙ୍କ ଦେଇଦେଲେ, ତ ଛୁଙ୍କ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ତରକାରୀଟା ବହୁତ ଟେଷ୍ଟ ଆସିବ। ତ ଆମେ ପ୍ରଥମେ ତାକୁ ଏମିତି ଆମେ ଯେଉଁ ଭାଜିଦେବା, ପୁରାପୁରି ଲାଲ ଲାଲ ହେବା ଯାଏଁ ପୁରାପୁରି ଆମେ ଭାଜି ନେବା। ତ ଲାଲ ଲାଲ ହେଇଗଲେ ଯେଉଁ ପିତା ବି ଆମକୁ ଲାଗିବନି। ତ ଦେଖିପାରୁଥିବେ, ଆମର କଲରା ଆଉ ଆଳୁ ପୁରାପୁରି ଲାଲ ଲାଲ ହେଇକି ଭଜା ହେଇଗଲାଣି। ତ ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଯେଉଁ ସୋରିଷକୁ ଯେଉଁ ଆମେ ବାଟିକି ରଖିଥିଲେ ତାକୁ ଆମେ ପକାଇ ନେବା। ତ ସେଇ ସୋରିଷ ତାଟିଆରେ ଆମେ ଅଳ୍ପ ଟିକେ ପାଣି ଦେଇକି ରଖିନେବା। ତ ତାପରେ ଦେଖନ୍ତୁ, ଆମେ ଏଇଠି ଟମାଟୋକୁ ମୁଁ 3ଟି ଟମାଟୋକୁ କାଟିକି ରଖିଥିଲି, ତାକୁ ଆମେ ପକାଇ ନେବା। ତ ତାପରେ ଦେଖନ୍ତୁ, ମୁଁ ଏଠି ଲୁଣ ବିଲକୁଲ ବି ଦେଇନଥିଲି, ଆମେ ଲୁଣ ପକାଇ ନେବା। ତ ତାପରେ ଏଇଠି ଆମେ ହଳଦୀ ପକାଇଦେବା। ତାପରେ ଯେତିକି ଆପଣମାନେ ରାଗ ଖାଇବେ, ତ ସେତିକି ଲଙ୍କାଗୁଣ୍ଡ ଅଳ୍ପ ବେଶୀ ଆପଣଙ୍କ ହିସାବରେ ଦେବେ। ତ ତାପରେ ଆମେ ତାକୁ ଆମେ ସବୁ କଲରା ଆଳୁ ଆଉ ମସଲାକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି କଲର୍ ବି ଆଉ ତରକାରୀ ବି। ଆପଣମାନେ ଘରେ ଏମିତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଆସିବ ଆଉ ଜମା ପିତା ବି ଲାଗିବନି କଲରା ଆଳୁ। ତ ତାକୁ ଆମେ ଏମିତି ଭଲ ଭାବରେ ମିଶାଇ ନେବା। ତ ସେ ଯେଉଁ ଆମେ ସୋରିଷ ବଟା, ସେ ଯେଉଁ ପାଣି ଆମେ ରଖିଥିଲେ, ଆମେ ସେଥିରେ ଆମେ ଅଳ୍ପ ପକାଇ ନେବା। ତ ତାପରେ ଆମେ ତାକୁ ଭଲକି ମିଶାଇ ନେବା। ଆଳୁ ଆଉ କଲରା ବି ପୁରାପୁରି ଅଳ୍ପ ଅଳ୍ପ ଯାହା ବି ସିଝି ନଥିବ, ବହୁତ ଭଲସେ ସିଝିଯିବ। ତ ତାପରେ ଏମିତି ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ତ ପାଣି ପୁରାପୁରି ଶୁଖିଗଲା ପରେ ଦେଖନ୍ତୁ, ଆମର କଲରା ଆଳୁ ପୁରାପୁରି ରେଡ଼ି ହେଇଗଲାଣି। ତ ତାପରେ ଆମେ ଦେଖନ୍ତୁ, କଲରା ଆଳୁ ପୁରାପୁରି ଆମର ରେଡ଼ି ହେଇଗଲାଣି। ତ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, ଆମର କଲରା ସୋରିଷ ଦିଆ ମସଲା ପୁରାପୁରି ରେଡ଼ି ହେଇଗଲାଣି।